ନିରାମୟ ଯୋଜନା ବିଫଳ। ଯୋଜନା ନାମରେ ଚାଲିଛି ଖାଲି ପ୍ରହସନ। ନିରାମୟରେ ନଷ୍ଟ ହେଉଛି ମେଡିସିନ। ହେଲେ ରୋଗୀ ବାହାରୁ ହଜାର ହଜାର ଟଙ୍କାର କିଣୁଛନ୍ତି ଔଷଧ। ସବୁ ଜାଣିଶୁଣି ଚୁପ୍ ବସିଛି ସ୍ୱାସ୍ଥ୍ୟ ବିଭାଗ। ବାରମ୍ବାର ଅଭିଯୋଗ ପରେ ବି ହେଉନି କାର୍ଯ୍ୟାନୁଷ୍ଠାନ। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ ଗୋପାଳପୁର କ୍ଷେତ୍ର ଚିକିତ୍ସା କେନ୍ଦ୍ରର କଥା। ଏଠାରେ ରାଜ୍ୟ ସରକାରଙ୍କ ନିରାମୟ ଯୋଜନା କେବଳ ଲୋକ ଦେଖାଣିଆ। ଏଠାକୁ ଆସୁଥିବା ସାଧାରଣ ଗରିବ ରୋଗୀଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଲୁଟୁଥିବାର ଅଭିଯୋଗ। ମେଡିକାଲ କ୍ୟାମ୍ପସ ଭିତରେ ଥିବା ମେଡିସିନ ଦୋକାନକୁ ପୋଷିବାକୁ ଯୋଜନା କରୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଦିନେ କି ଦୁଇ ଦିନ ନୁହେଁ, ଏହି ସମସ୍ୟା ଦୀର୍ଘ ଦିନର। ଦୀର୍ଘ ଦିନ ହେବ ଏପରି ଲୁଟ୍ ଚାଲିଛି ଗୋପାଳପୁର କ୍ଷେତ୍ର ଚିକିତ୍ସାଳୟରେ, ଯାହାକୁ ନେଇ ସିଧାସଳଖ ଅଭିଯୋଗ ଆଣିଛନ୍ତି ମେଡିକାଲକୁ ଆସିଥିବା ରୋଗୀ। ସବୁ ଯାକ ବାହାରେ କିଣିଛୁ, ଆଉ ଭିତରୁ କିଛି ନାହିଁ। କାଲି ଯାଇକି ପ୍ରେସ୍କ୍ରିପ୍ସନ୍ ଦେଖେଇଲି, ମୁଁ କହିଲି ମେଡିସିନ ଆଣିଛି ଏଠୁ, ଆଉ ଟିକେ ଚେକ୍ କର। ଏଇଭଳିଆ କହିଲା ଭିତରେ କହିଲେ ସବୁ ଲୋକମାନେ ଖରାପ, ମାନେ ଆମେ କ'ଣ ଖରାପ ଆମେ କିଛି ବୁଝିପାରୁନୁ। ମାନେ ସେମାନେ କ'ଣ ଭଲ, ଷ୍ଟାଫ୍ କ'ଣ ଭଲ, ଆମେ କ'ଣ ଖରାପ, ସେଇଟା କିଛି ମୁଁ ଜାଣିପାରିଲି। ଆମେ ଆମ ସାଙ୍ଗେ କହୁଛୁ ଯେ ଲେଖିଛନ୍ତି ତାକୁ ଦିଯାଉନା। ସରକାର କ'ଣ କଥା, ସରକାର ଅଭିଯୋଗ କ'ଣ ଆମ କଥା ଶୁଣିବେ ହେଉଛନ୍ତି? ସେ ଖାଲି ଜଷ୍ଟ ଇଏ ଯେଉଁ ଲୋକ ଦେଖାଣିଆ, ବୁଝିଲେ ନା, ଏ ଯେଉଁ ସରକାର ବି ଲୋକ ଦେଖାଣିଆ, ଯୋଜନା ସେନା ଗୁଡ଼ କିଛି ନାହିଁ। ମୋତେ ତ ମେଡିସିନ୍ ଲେଖିଦେଇଛନ୍ତି, ମୋତେ ପାଞ୍ଚ ସାତଶହ ଟଙ୍କାରେ ମେଡିସିନ୍ ଲେଖିଦେଇଛନ୍ତି, ଆଉ ଆଜି ଆପଣମାନେ ଥିଲେ ବୋଲି କମ୍ ପଇସା ଲେଖିଛନ୍ତି। ଯେଉଁ ସାଧାରଣ ଲୋକ ଯାଆନ୍ତି ସେଠି ହଜାର ବାରଶହ ଟଙ୍କାରେ ସେ ଲେଖନ୍ତି ମେଡିସିନ୍ ଷ୍ଟୋର୍ରୁ ଆମେ କିଣିଛୁ ସାଧାରଣ ଥଣ୍ଡା ହେଲେ। ଏଭଳି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆମେ ନେଇ ଆମେ ସ୍ୱତନ୍ତ୍ର ଓଡ଼ିଶା ସରକାର ନବୀନ ବାବୁକୁ ଆମେ ଦାୟୀ କରୁଛୁ। ତାଙ୍କର କେବଳ ଖାଲି କାର୍ଯ୍ୟକ୍ରମ କହିବେ, ଆମେ ଏଠି ବିକାଶ କଲୁ ସେଠି ବିକାଶ କଲୁ, ଫଳ କେବଳ ଓଳେଇ ଦେବେ, ତା ଦେହରେ ପାଞ୍ଚ ଟଙ୍କାର ମୂଲ୍ୟ ନାହିଁ। ସବୁ କାର୍ଯ୍ୟକ୍ରମ ତାଙ୍କର ବେକାର। କେବଳ ସେତିକି ନୁହେଁ, ହସ୍ପିଟାଲରେ ଡାକ୍ତର ମଧ୍ୟ ଅନେକ ସମୟରେ ରହୁନଥିବାର ଅଭିଯୋଗ ହେଉଛି। ଏପରିକି ସାମାନ୍ୟ ଥଣ୍ଡା କାଶ ଜ୍ୱର ପାଇଁ ଶହ ଶହ ଟଙ୍କାର ମେଡିସିନ୍ ଲେଖୁଥିବା ଅଭିଯୋଗ ହୋଇଛି। ସାଧାରଣ ରୋଗୀଟି ବାହାର ଦୋକାନରୁ ମେଡିସିନ୍ କିଣିବାକୁ ବିରୋଧ କଲେ ରୋଗୀଙ୍କୁ ବ୍ୟବହାର ଖରାପ କରୁଥିବାର ମଧ୍ୟ ଅଭିଯୋଗ ହେଉଛି। ବିଭିନ୍ନ ମେଡିସିନ୍ କମ୍ପାନୀର ପ୍ରତିନିଧି ଗୋପାଳପୁର ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଭିଡ଼ ଜମାଉଛନ୍ତି, କିନ୍ତୁ ବାରମ୍ବାର ଅଭିଯୋଗ ପରେ ବି କ'ଣ ପାଇଁ ଚୁପ୍ ବସିଛନ୍ତି ଜିଲ୍ଲା ଓ ବ୍ଲକ ଚିକିତ୍ସା ଅଧିକାରୀ। ସେପଟେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବଡ଼ଚଣା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। କହିଥିଲି ଯେ ସେ ଗଭର୍ଣ୍ଣମେଣ୍ଟ ଏଠିକି ଲେଖି ଦେଉଛୁ ମେଡିକାଲ, ଗଭର୍ଣ୍ଣମେଣ୍ଟ ମେଡିକାଲ, ସେ ଲେଖି ଦେଉଛନ୍ତି ଯାହା କିଣିକି ନେବ। ଦେଖିଲା ଔଷଧ ସବୁ ରଖିଛନ୍ତି କିନ୍ତୁ ଆମକୁ ଦେଉନାହାନ୍ତି। ନିରାମୟ ଯୋଜନା ହେଇଛି ଆମେ ବି କିଛି ଜାଣିପାରୁନୁ। ଦେଖିଛନ୍ତି ଦଶଟା, ଦଶଟାରୁ ଦୁଇଟା କଥା ଜାଣିକି ଫି ଲେଖିଛନ୍ତି, ଆଉ ନହେଲେ ସବୁ କହୁଛନ୍ତି କିଣିକି ନେବାକୁ। ତା'ପରେ ଆମ ଝିଅର ସିଏ ଦେଖିଛନ୍ତି ସବୁ କିଣିକି ନେବ। ମୁଁ ତ ସେ ବିଷୟରେ ଜାଣିନଥିଲି, ଆପଣଙ୍କ ଦ୍ୱାରା ମୁଁ ଜାଣିଲି ଏ ବିଷୟରେ, ତେଣୁ ମୁଁ ଏଇଟା CDMO ଅବଗତ କରେଇବି, ତା'ପରେ ଡିସ୍କସନ୍ କରିବି, ସେ ଡକ୍ଟରଙ୍କ ସାଙ୍ଗରେ ବି ଡିସ୍କସନ୍ କରିବି କ'ଣ ହେଇଛି କ'ଣ ନାହିଁ ବୋଲି ଜାଣିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ କଥା ନିଆଯିବ। କେବେ ଆସିବ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ସୁଧାର, କେବେ ଲୁଟ୍ରୁ ବର୍ତ୍ତିବେ ସାଧାରଣ ରୋଗୀ, କେବେ ନିଦ ଭାଙ୍ଗିବ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ ବ୍ଲକ ସ୍ୱାସ୍ଥ୍ୟ ଅଧିକାରୀଙ୍କର, ନିରାମୟରେ କେବେ ମିଳିବ ରୋଗୀଙ୍କୁ ସୁବିଧା ସୁଯୋଗ, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ପବିତ୍ର ସାମନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।